ଭିଡ଼ ତ ନିଶ୍ଚିନ୍ତ ରୂପରେ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ସବୁଠୁ ଭିଡ଼ ବୋଧେ ଆମର ଷ୍ଟେସନ ବଜାର ହିଁ ହୁଏ, ଯେଉଁଟାକି କଥାରେ ଅଛି ଷ୍ଟେସନ ବଜାରକୁ ଗଲେ ସୋରିଷ ପକାଇବାକୁ ଜାଗା ନଥାଏ। ଏ ବର୍ଷ ଦେଖନ୍ତୁ ପୁରୁଣା ଷ୍ଟେସନ ବଜାର ପ୍ରତିବର୍ଷ କିଛି ନା କିଛି ନୂଆ କରିଥାଏ ଏବଂ ଏ ବର୍ଷ ମଧ୍ୟ କିଛି ନୂଆ କରିକି ଦେଖାଇବା ପାଇଁ ପ୍ରଚେଷ୍ଟା ଆମେ କରିଛୁ। ଯେମିତିକି ଆପଣ ବାହାରର ତୋରଣ ଦେଖିବେ, କଲିକତାର ବ୍ରିଟିଶ ଅମଳର କେମିତି ସେ ପୁରୁଣା କାଳିଆ ରିକ୍ସା ଟ୍ରାମ୍ପ ଏବଂ ଯେଉଁଟା ତାଙ୍କର ସବୁ ପୁରୁଣା କୋଠା, ସେଇ ଉପରେ ଆମେ କନସେପ୍ଟଟାକୁ ନେଇଛୁ ଏବଂ ଭିତରର ତୋରଣ ମଧ୍ୟ କିଛି ନୂଆ କରିବାକୁ ଚେଷ୍ଟା କରିଛୁ। ଯେମିତି ପାଣିରେ ଦ୍ୱାରିକା ନଗରୀ କେମିତି ବୁଡ଼ି ଯାଇଥିଲା, ତାହା ଉପରେ ପୁରା ପାଣିରେ ଯେମିତି କୃଷ୍ଣଙ୍କର ଜନ୍ମଭୂମି ଆମେ ତା ଉପରେ କରିଛୁ। ବଜେଟ୍ ଦେଖନ୍ତୁ ପ୍ରାୟ ଆମେ 50-60 ଲକ୍ଷ ଟଙ୍କା ରଖିଛୁ, କିନ୍ତୁ ଆମେ ଭାବୁଛୁ ଏଥରକ ତାଠୁ ମଧ୍ୟ ଅଧିକା ହୋଇପାରେ। କାହିଁକିନା ଆମର ଏଥରକ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଞ୍ଚ ରାତି ରହିଛି ଏବଂ ଭସାଣୀ ମହୋତ୍ସବ ପାଇଁ ଆମେ ମୁଖ୍ୟତଃ ଆମେ ଆକର୍ଷଣ କରିଛୁ, ଯେମିତିକି ନାଗପୁରର ମହାରାଷ୍ଟ୍ରର ଢୋଲ, ଯେଉଁଥିରେ କି ପ୍ରାୟ 30-40 ଜଣ ମହିଳା କଳାକାର ଯୋଗଦାନ ଦେବେ ଏବଂ ଉତ୍ତରପ୍ରଦେଶର ଯେଉଁ ଅଘୁରୀ ନୃତ୍ୟ, ସେମାନେ ମଧ୍ୟ 30-40 ଜଣ କଳାକାର ଯୋଗ ଦେବେ। ସେଇଟା ମଧ୍ୟ ଆମର ମୁଖ୍ୟ ଆକର୍ଷଣ ଏବଂ ଦେଶୀ ଯେମିତି ଘୋଡ଼ା ନାଚ, ଷଣ୍ଢ ନାଚ, ବାଜା ବାଦ୍ୟ, ଓଡ଼ିଶାର ପାରମ୍ପରିକ ନୃତ୍ୟ ସେ ରହିବ। ଭିଡ଼ ତ ନିଶ୍ଚିନ୍ତ ରୂପରେ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ସବୁଠୁ ଭିଡ଼ ବୋଧେ ଆମର ଷ୍ଟେସନ ବଜାର ହିଁ ହୁଏ, ଯେଉଁଟାକି କଥାରେ ଅଛି ଷ୍ଟେସନ ବଜାରକୁ ଗଲେ ସୋରିଷ ପକାଇବାକୁ ଜାଗା ନଥାଏ ଏବଂ ସେଇଟା ମଧ୍ୟ ସତ୍ୟ ଏବଂ ତାହା ଉପରେ ଆମେ ମୁଖ୍ୟ ଚେଷ୍ଟା କରିଛୁ। ଯେମିତିକି ଆମେ ଭକ୍ତମାନଙ୍କ ପାଇଁ ଆମେ ପ୍ରାୟ 40-ଟି CC କ୍ୟାମେରା ଆମେ ବ୍ୟବସ୍ଥା କରିଛୁ, ଯେଉଁଥିରେ କି ଆମର ପର୍ସନାଲ ପିଲା କମିଟିରେ ରହିବେ ଏବଂ କମିଶନର ପୋଲିସ ତରଫରୁ ମଧ୍ୟ ତାଙ୍କର ଟିମ୍ ମଧ୍ୟ ସେଠି ଜଗିକି ରହିବେ ଏବଂ ଆମର ଭଲ୍ୟଣ୍ଟର୍ସ ଯେଉଁ ରହିଛନ୍ତି 150-200 ଭଲ୍ୟଣ୍ଟର୍ସ ଆମେ ରଖିଛୁ। ସେଥିରେ ମହିଳା ମଧ୍ୟ ରହିଛନ୍ତି, ଯେମିତି ମହିଳା ସ୍ତ୍ରୀ ଲୋକମାନଙ୍କୁ କେମିତି ସୁରୁଖୁରୁରେ ଆଣିକି ସେମାନେ ମାଆଙ୍କୁ ଦର୍ଶନ କରାଇପାରିବେ, ଭଲରେ ଭଲରେ କେମିତି ଦର୍ଶନ କରିପାରିବେ ଏବଂ ହ୍ୱିଲ୍ ଚେୟାର ମଧ୍ୟ ରଖିଛୁ, ଯେମିତି ବୟସ୍କ ଲୋକ, ବୟସ୍କ ସ୍ତ୍ରୀ ଲୋକ କେମିତି ଆସିବେ ଆମ ଭଲ୍ୟୁଣ୍ଟର୍ସ ମାନେ ଆଣି ମାଆଙ୍କୁ ଦର୍ଶନ କରାଇକି ନେଇକି ଯାଇପାରିବେ।